नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते, गोपेश गोपिका कांत राधाकांत नमोस्तुते। सच्चिदानंद रूपाय विश्वदपत्यादि हेतवे, तापत्रय विनाशाय श्री कृष्णाय वयं श्रीमन्नारायण नारायण हरि हरि। श्रीमन्नारायण नारायण हरि हरि। श्रीमन्नारायण नारायण हरि हरि। श्रीमन्नारायण नारायण हरि हरि। जय जय नारायण नारायण हरि हरि। जय नारायण नारायण हरि हरि। जय नारायण नारायण हरि हरि। नारायण नारायण हरि हरि। श्रीमन्नारायण नारायण हरि हरि। श्रीमन्नारायण नारायण हरि हरि। लक्ष्मी नारायण नारायण हरि हरि। लक्ष्मी नारायण नारायण हरि हरि। गुरु नारायण नारायण हरि हरि। श्रीमन्नारायण नारायण हरि हरि। गुरु नारायण नारायण हरि हरि। गुरु नारायण नारायण हरि हरि। श्रीमन्नारायण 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 नारायण हरि हरि। लक्ष्मी नारायण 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 नारायण हरि हरि। श्रीमन्नारायण नारायण हरि हरि। श्रीमन्नारायण नारायण हरि हरि। श्रीमन्नारायण नारायण हरि हरि। श्रीमन्नारायण नारायण हरि हरि। मदीय प्राण इष्ट प्राण वल्लभ सर्व अवतार सार मोर इष्ट देव भगवान क्षीरा से सुनंदन अभय चरणारे समस्त सद्गुरु मानू मोर गुरुदेव विश्वप्रेमी बलियांग स्वरूप सेवक विनम्र प्रणाम निवेदन करगणित श्रोता मानू शुभ सका शुभेच्छार सहित आपण मानकर पुत्र आपण को प्रणाम निवेदन करुची। आमे सेई कथा श्रवण करुथेले जेउ कथा कु दिने राजा परिकित गृह परित्याग करि देकि राज सिंहासन परित्याग करि देकि गंगा नदी कूल रे विनम्रतार सहित नम्रतार सहित श्रवण करुथिले सी आउ कहा कथा नुह सी होउछंती मो भगवान कृष्ण राम तांकरी कथा को श्रवण करुथिले से कथा कौन ना भागवत कथा। मृत्यु आसीब सत्य किंतु मृत्यु पूर्व आपण निज को थरे अनुभव करंतु मु मो जीवन रे कौन करिछि जमिति मृत्युटा मृत्यु भले लगभनी साटिस्फाए लगे मानसिक स्तर में आपण को अनुभव हाँ मु मो जीवन किसी कर संसार को आसी देह धरी किसी करी नचे आपण को लग खाली खाली हाँ आपण भावे जो मुझे गोटे लोकंर सेवा करोटे लोकंर सेवा कर
गोटे लोकर सहयोग करिसंती कि कोनोसी गोटे गुरुंकर चरणारविंद रे समर्पित हेइसंती कि तेबे जाई कि जीवन को उपलब्धि करिवे नहले गोटे जदि गो जो गोटे छुआटिए पाइचंती ताकू उत्तम संस्कारित करिसंती कि आउ सेइति पई आजि समाज भितरे ए सेवक आपण मानकर छोटिया कथाटिए कहिबो जदि जीवन को विकास करिवार अछि जीवन को आगो को बढेबार अछि मो युवपीढ़ी मान सकाळ उठि कि बसि कि ए सेवकर कथा को श्रवण करचुंदी माने ए सेवक आपण मानु सेही भोलिक कथाटिए कहिबो जो कथा को श्रवण करदेवा द्वारा आपण माने केमिति आगो को बढ़िबे केमिति केते बेले अटकी न जिवे चालिथिबे चालिथिबे बहुत आगो को चालिबे सेही कथाटिए किछि सागुणा पक्षी थिले छोटिया कथाटिए किछि सागुणा पक्षी थिले से माने एका सांगरे उड़ी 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 जाउथिले गोटे सुंदर दीपटिए थिला चारिपटे समुद्र रही दीपटीए अच्छी सुंदर दीपटीए भितरे भल माछ भल पोक जोक ठारु आरंभ करी वृक्ष तरुण तृण लता आउ पहाड़ रे भरपूर होता बहुत सुंदर देखा जाउथला सागुणा पक्षी माने दलगत भाव रे जाइचंती सेठी रहीगले रही कि आनंद उपलब्धि कले आहा केड़े सुंदर जगार दिने गला आनंद रे खाइबा पीबा ला दी दिन गला आनंद रे खाइबा पीबा ला खाइबार अभाव नाही उड़ीबार आवश्यक नाही परिश्रम करिबार आवश्यक नाही टिके मन रखिथिबे खाइबा मिली गला चल चली गले ठीक गला हेठी खाइले दूर दूरंता को उड़ीबा पई पड़ुनी कारण परिश्रम नाही खाद्य तो मिली जाउची उड़ीबे काई उड़ीबा को पड़िलानी तांक भीतर गुडे वृद्ध सागुणाटी थिला वृद्ध सागुणाटी प्रतिटि युवक देखा जाउथबा जे भली सेई भली युव वयस रे पाद देइथिबा सागुणा मानन को समस्त डाकिला कला सुनो समस्ते आसिले कला देखो मु तम भीतरु गोटिए वृद्धटिए अछि तुम्हें मते सांगरे आनिछो तुम जीवन केमिति हसी उठिबो तुम जीवन केमिति गढ़ी उठिबो ए दायित्व अछि मोर मु गोटे कथा कहिबि कले कोन कहंतु आपण ना मोर कथाटी होउछि जे तुम्हें माने मो सांगरे चल ए दीप छाड़ी आम पलाइबा हसिले समस्ते ये युव श्रागुणा माने युव वयस पदार्पण करितिबा सागुणा माने ये वृद्ध सागुणार कथा शुणी हसिले एगड़े मूर्ख कथा गुटा कौच कहल आम ये आनंद रे खाऊ आनंद रे पीऊ आनंद रे विचरण करुचु आम को परिश्रम करने को पड़ूना एत बड़ सुंदर जगह को छाड़ी आम पलू कौन ना से जगह को जोड़ी किसी खाया भी मना कले ठीक अच्छे तथापि तुम कह कथा शुण जो जो जगार तुम्हें संग्राम ना तुम्हें परिश्रम ना तुम्हें दुख ना तुम्हें हानि ना जो तुम्हें चिंता करने कि ना से उचित नुह वृद्ध श्रागुणा युवक श्रागुणा मान को कहले जदि मो माँ माने मो बापा माने गुरुजन माने श्रवण करुथु यही कथाटी को मन रखुदे कहीं ये कथा आपण पिला कहे आउ पिला कह गोटे काम करूँ हाँ आपणकर पुत्रटी ये सेवक कौच वृद्ध सागुणा पुणी बुझेले कले देख जो जीवन रे दुख नाई जो जीवन रे संग्राम नाई जो जीवन रे लॉस नाई माने हानि नाई से जीवन जीवन नुह से जीवन केते किछि उपलब्धि करि परिवोनी समस्ते कले ये देखुनु ये आमर आनंद को सही पारुनी ये किछि जानी पारुनी किछि बुझी पारुनी ये भली अनेक कथा सागुणा माने युव वयस रे पाद देथिबा सागुणा माने कहिले ये सब कथा को निरवतार सहित सब सुनिले एवं कले हौ
ଯଦି ତମେ କହୁଛ ତାହେଲେ ମୁଁ ଯାଉଛି। ମୁଁ ମୋ ଜୀବନରେ ଦୁଃଖ କରିବି, ମୁଁ ମୋ ଜୀବନରେ ସଂଗ୍ରାମ କରିବି, ମୁଁ ମୋ ଜୀବନରେ ପରିଶ୍ରମ କରିବି ଏବଂ ମୁଁ ଉଡ଼ିବି ଉଡ଼ିବି ଆହୁରି ଆଗକୁ ଉଡ଼ିବି କହିକି ଯାଇକି ବୃଦ୍ଧ ଶାଗୁଣା ସେମାନଙ୍କ ଠାରୁ ବିଦାୟ ନେଲେ ଏବଂ କହିଲେ ତମେମାନେ ସବୁ ଭଲରେ ଥିବ। ଆନନ୍ଦରେ ଉଡ଼ି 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 ପଳେଇ ଆସିଲେ। ଦିନ ପରେ ଦିନ, ରାତି ପରେ ରାତି, ଏଭଳି ଅନେକ ଦିନ କାଳ ବିତିଗଲା। ସମୟ କାହାକୁ ଅପେକ୍ଷା କରେନି। ବହୁ ଦିନ ଗଡ଼ିଗଲା ପରେ ବୃଦ୍ଧ ଶାଗୁଣା ବିଚାର କଲେ, ଭାବିଲେ, କହିଲେ ନା ମୋ ପିଲାମାନେ ମୋ ଯୁବକ ମାନେ ଯୁବ ବୟସରେ ପଦାର୍ପଣ କରିଥିବା ମୋର ଶାଗୁଣାମାନେ ବର୍ତ୍ତମାନ ସେ ଦୀପ ଭିତରେ ଅଛନ୍ତି, ମୁଁ ଟିକେ ଦେଖିଦେଇ ଆସେ ସେଠିକାର ହାଲଚାଲ କ'ଣ ଅଛି। ବୃଦ୍ଧ ଶାଗୁଣା କ'ଣ କଲେ, ସେଇଭଳି ସେଇ ଭାବରେ ଉଡ଼ି ଉଡ଼ି ଯାଇକି ପହଞ୍ଚିଗଲେ ଦୀପ ମଧ୍ୟରେ। ଆଉ ଯେତେବେଳେ ସେ ଦୀପ ମଧ୍ୟରେ ପହଞ୍ଚିଗଲେ ଦୃଶ୍ୟ କିଛି ଅଲଗା ଥିଲା, ଅତ୍ୟନ୍ତ ଦୁଃଖଦର ବିଷୟ ଥିଲା। ବିଭିନ୍ନ ଜାଗାମାନଙ୍କରେ ରକ୍ତାକ୍ତ ଛିଟା ପଡ଼ିଛି, ରକ୍ତାକ୍ତ ହେଇଥିବା ଶାଗୁଣାମାନେ ପଡ଼ିଛନ୍ତି। ଶାଗୁଣା ବୃଦ୍ଧ ଶାଗୁଣା ଓହ୍ଲେଇ ଆସିଲା, ଦେଖିଲା, ମନ ଦୁଃଖ କଲା, ଭାବିଲା ବହୁତ କଥା, ଇଏ କ'ଣ ବିଭିନ୍ନ ଜାଗାରେ ବିଭିନ୍ନ ଶାଗୁଣାମାନେ ରକ୍ତାକ୍ତ ହେଇକି ପଡ଼ିଛନ୍ତି। ଆଉ ଗୋଟିଏ ସେଇ ଯୁବ ବୟସର ଶାଗୁଣାଟି ଉଡ଼ି ଉଡ଼ି ଆସିଲା। ବୃଦ୍ଧ ଶାଗୁଣା ଜଣକ କହିଲା, ଇଏ କ'ଣ ରକ୍ତାକ୍ତ ହେଇକି ମରିକି ପଡ଼ିଛନ୍ତି। ଟିକିଏ ନୀରବ ରହିଯାଇ ସେଇ ଯୁବ ଶାଗୁଣାଟି କହିଲା, ଆମକୁ ଏଠି ଖାଇବା ପାଇଁ ମିଳିଗଲା, ଆମକୁ ଏଠି ପରିଶ୍ରମ କରିବାକୁ ପଡ଼ିଲାନି, ଆମକୁ ଏଠି ସଂଗ୍ରାମ କରିବାକୁ ପଡ଼ିଲାନି, ଆମେ ଆନନ୍ଦରେ ଖାଇଲୁ, ଆନନ୍ଦରେ ଆମେ ଏଠି ବିଚରଣ କଲୁ। ଧୀରେ ଧୀରେ ଆମେ ଉଡ଼ିବା ଭୁଲିଗଲୁ, କାରଣ ଆମକୁ ଉଡ଼ିବାକୁ ପଡ଼ିଲାନି। ଖାଦ୍ୟ ଆମ ପାଖରେ, ବଞ୍ଚିବା ବି ଆମ ପାଖରେ, ଆନନ୍ଦ ଆମ ପାଖରେ, ନା ଥିଲା ସଂଗ୍ରାମ, ନା ଥିଲା ଦୁଃଖ, ନା ଥିଲା ଦୁଃଖକୁ ସାମ୍ନା କରିବା ପାଇଁ ଚିନ୍ତା, କିଛି ନଥିଲା, ଯାହାଫଳରେ କି ଏମାନେ ସମସ୍ତେ ଉଡ଼ିବା ଭୁଲି ଯାଇଥିଲେ। ଏକ ଜାହାଜରେ ଅନେକ ବାଘମାନଙ୍କୁ ସିଂହମାନଙ୍କୁ ଆଣିକି ଏଇ ଦୀପରେ ଛାଡ଼ି ଦିଆଗଲା, ଆଉ ସେତେବେଳକୁ ଏମାନେ ଉଡ଼ିବା ଭୁଲି ଯାଇଥିଲେ। ଆନନ୍ଦରେ ଖାଇ ପିଇକି ପରିଶ୍ରମ ନକରି ସବୁ ଉଡ଼ିବା ଭୁଲି ଯାଇଥିଲେ, ଯାହାଫଳରେ କି ସମସ୍ତେ ସେଇ ବାଘ ସିଂହର ଶିକାର ହେଇଗଲେ। କେବଳ ମୁଁ ଟିକେ ଉଡ଼ିବା ଶିଖିଥିଲି, ଯେହେତୁ ବଞ୍ଚିକି ରହିଛି, ମୋତେ ଟିକେ ଆପଣ ନେଇଯାଆନ୍ତୁ। ସମୟ ଚାଲିଗଲା, ସେ ଗୁରୁଜନଙ୍କର କଥାକୁ ମାନିନଥିବାରୁ ସମସ୍ତେ ମଧ୍ୟ ମରିଯାଇଛନ୍ତି। କିନ୍ତୁ ସେ ଯୁବ ବୟସରେ ପଦାର୍ପଣ କରିଥିବା ଗୋଟେ ଶାଗୁଣା ବଞ୍ଚିଛି, ସେ ଶିଖିଲା ଗୋଟିଏ କଥା, ଯଦି ଜୀବନରେ ସଂଗ୍ରାମ ନାହିଁ, ଯଦି ଜୀବନରେ ଦୁଃଖ ନାହିଁ, ଯଦି ଜୀବନରେ ଚିନ୍ତନ କିଛି ନାହିଁ, ବିକାଶ କରିବାର ଚିନ୍ତନ ନାହିଁ, ସେ ଜୀବନ କେତେବେଳେ ଜୀବନ ନୁହଁ। ଆଉ ସେ ଜୀବନ ଗଢ଼ିବା ପାଇଁ, ସଂଗ୍ରାମକୁ ସାମ୍ନା କରିବା ପାଇଁ, ଜୀବନରେ ଦୁଃଖକୁ ସାମ୍ନା କରିବା ପାଇଁ ମୋ ଭାଗବତ କହିଦେଇଛନ୍ତି, ମୋ ଭାଗବତ ହିଁ କହିଦେଇଛନ୍ତି। ଜଣେ ରାଜକନ୍ୟା ଦେବହୂତି, ସିଏ ତାହେଲେ କେମିତି ଏ ଦୁଃଖକୁ, ଜଞ୍ଜାଳକୁ, ସବୁକୁ ସାମ୍ନା କରିପାରିଲେ? କାରଣ ସେ ଶାସ୍ତ୍ର ପଢ଼ିଥିଲେ, ଜାଣିଥିଲେ ଯେ ଜୀବନରେ ଦୁଃଖ ପଡ଼ିବ, ସେ ଦୁଃଖକୁ କେମିତି ସାମ୍ନା କରିବି, କେମିତି ମୁଁ ପ୍ରତିଟି ପରିସ୍ଥିତିରେ ସଂଗ୍ରାମ କରିକି ଆଗକୁ ଯିବି, ହାରିଯିବି ନାହିଁ, ସତ୍ୟ ପଥରେ ଚାଲିବି କେମିତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, କେମିତି ସେ ଯିବେ, ଯେହେତୁ ଶାସ୍ତ୍ର ସେ ପଢ଼ିଛନ୍ତି, ଗୁରୁଜନମାନଙ୍କର କଥାକୁ ମାନିଛନ୍ତି, ଗୁରୁଙ୍କର କଥାକୁ ବିଚାର କରିଛନ୍ତି, ମିନ ମନ ଭିତରେ ବିଚାର କରିକି ଗ୍ରହଣ କରିଛନ୍ତି ବୋଲି ଆଜି ଜୀବନରେ ସିଏ ସ୍ୱାମୀଙ୍କର ଜଣେ ଉତ୍ତମ ସ୍ତ୍ରୀ ହେଇପାରିଛନ୍ତି, ପିତାମାତାଙ୍କର ଉତ୍ତମ କନ୍ୟା ହେଇପାରିଛନ୍ତି, ଏବଂ
ସ୍ୱାମୀ କର୍ଦ୍ଦମ ଋଷି କହିଲେ, ହେ ଦେବୀ, କେତେ ପରିଶ୍ରମ କରିଛ, କେତେ ଦୁଃଖ ସହିଛ, ତେଣୁ ତୁମେ ଯୋଉ ପୁତ୍ର ଆଶା ନେଇଛ, ମୁଁ ତୁମକୁ ସେ ପୁତ୍ରଟିଏ ଦେବି। ଏଇ କଥାଟି ଯେତେବେଳେ କର୍ଦ୍ଦମ ଋଷି କହିଲେ, କହିଲେ ତୁମେ ଦୁର୍ବଳ ଲୋଚା ଲୋଚା ଚମ ବର୍ତ୍ତମାନ ତୁମର ହେଇଯାଇଛି, କେଡ଼େ ଦୁଃଖରେ ତୁମେ ଅତିବାହିତ କରିଛ, ଯାଅ ତୁମେ ବର୍ତ୍ତମାନ, ତୁମେ ଏଇଠି ଯାଅ, ଏଇ ଯୋଉ ବିନ୍ଦୁ ସରୋବର ଅଛି, ଭଗବାନଙ୍କର ଲୁହ ପଡ଼ିଯାଇଛି, ଲୁହରୁ ବିନ୍ଦୁ ସରୋବର ହେଇଯାଇଛି, ଆଉ ସେଇଠି ଯାଅ ତୁମେ ସ୍ନାନ କର। ଯେତେବେଳେ ଦେବହୂତି ସେଠି ସ୍ନାନ କଲେ, ତାଙ୍କର ସୁନ୍ଦର ରୂପ ହେଇଗଲା, ଜଟା ଜୁଟ ଧାରଣ କରିଥିଲେ କର୍ଦ୍ଦମ ଋଷି, ସିଏ ବି ଏକ ସୁନ୍ଦର ପୁରୁଷରେ ପରିଣତ ହେଇଗଲେ, କର୍ଦ୍ଦମ ଋଷି ସୁନ୍ଦର ହେଇଗଲେ, ସିଏ ଦେବହୂତି ମଧ୍ୟ ସୁନ୍ଦର ହେଇଗଲେ। ଯାହା ବର୍ତ୍ତମାନ ବିଜ୍ଞାନ ପରିକଳ୍ପନା କରୁଛି, ବିଜ୍ଞାନ ଯାହା କରୁଛି, ସେଇଭଳି ଭାବରେ ଏକ ସୁନ୍ଦର ବିରାଟ ବଡ଼ ବିମାନ କଲେ, ଯେଉଁଠି ଶତାଧିକ ଶୟନ ଶଯ୍ୟା ଠାରୁ ଆରମ୍ଭ କରି ଖାଦ୍ୟପେୟ ସବୁ ବିମାନ ଭିତରେ, ବର୍ତ୍ତମାନ ଆପଣ ଦେଖୁନାହାନ୍ତି ବିମାନ ଭିତରେ ସବୁ ବ୍ୟବସ୍ଥା ହେଉଛି, ଖାଦ୍ୟପେୟ ଶୋଇବା ଖାଇବା ସବୁକିଛି ବ୍ୟବସ୍ଥା ହେଇଛି, ସେତେବେଳେ ମଧ୍ୟ ଆପଣ ଭାଗବତରେ ଦେଖନ୍ତୁ କର୍ଦ୍ଦମ ଋଷି ସେଇଭଳି ଏକ ବିମାନ ତିଆରି କରିଥିଲେ। ସେ ବିମାନ ପୁଣି ଇଚ୍ଛା ଅନୁସାରେ ଚାଲିବ, ଯେଉଁଠୁ ଖାଲି ଇଚ୍ଛା କରିବ ସେଇଠି ଯିବ, ଚିନ୍ତା କଲେ କେଉଁଠି ଯିବେ କେଉଁଠି ଯିବେ କେଉଁଠି ଯିବେ କେଉଁଠି ଯିବେ, ଯେଉଁଠି ଚିନ୍ତା କରୁନି ସେ ସେଇଠି ଯାଇକି ପହଞ୍ଚୁଛନ୍ତି। କେତେ ସୁନ୍ଦର ଦେଖ, ଯାଉଁ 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 ତା ଭିତରେ ସେଇ ସେ ବିମାନ ଭିତରେ ସେମାନେ ପାରିବାରିକ ଜୀବନର ଦାମ୍ପତ୍ୟ ଜୀବନକୁ ଉପଲବ୍ଧି କଲେ ଏବଂ ଆହୁରି ଆଗକୁ ଚାଲିଲେ, ସ୍ୱର୍ଗକୁ ଗଲେ, ଯେଉଁ ସ୍ୱର୍ଗରେ ଗୋଟିଏ ନନ୍ଦନନ୍ଦନ ବନ ଅଛି, ନନ୍ଦନବନ ଅଛି, ସେଇ ନନ୍ଦନ ବନକୁ ଗଲେ, ସେଇଠି ବୁଲିବାକୁ ଗଲେ, ଆନନ୍ଦ କରିବାକୁ ଗଲେ, ଜୀବନରେ କଷ୍ଟ ସହିଛନ୍ତି, ସେଇ ବିମାନରେ ବିମାନ ଚାଲୁଥାଏ ଏବଂ ଧୀରେ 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 ସମୟ ଗଢ଼ୁଥିବା ସମୟରେ ଦୀର୍ଘ ଦିନ କାଳ ଗଢ଼ିଗଲା, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ତାଙ୍କର 9 କନ୍ୟା ହେଲା। ଜଙ୍ଗଲ ଭିତରେ ପହଞ୍ଚିଛନ୍ତି, ବର୍ଷ ପରେ ବର୍ଷ, ଦିନ ପରେ ଦିନ ଗଡ଼ିଯାଇଛି, ତାଙ୍କର 9 କନ୍ୟା ହେଇଛି। ଧ୍ୟାନସ୍ଥ ହେବା ପାଇଁ ଯାଉଛନ୍ତି ଏବଂ କହୁଛନ୍ତି, ହେ ଦେବହୂତି, ମୁଁ ତୁମକୁ ଅନେକ କନ୍ୟାମାନ ଦେଲି, ତୁମେ ତାକୁ ଉଚିତ ସଂସ୍କାର ଦେଇକି ଶିକ୍ଷା ଦୀକ୍ଷା ଦିଅ, ଏଥର ମୁଁ ଧ୍ୟାନସ୍ଥ ହେବି। ସ୍ୱାମୀଙ୍କ ଆଗରେ ହାତ ଯୋଡ଼ି ଦେଉଛନ୍ତି, କହିଲେ, ସ୍ୱାମୀ, କନ୍ୟାମାନଙ୍କୁ ସୃଷ୍ଟି କଲେ ସେ କନ୍ୟାମାନଙ୍କୁ ବିବାହଘର କରିବାର କର୍ତ୍ତବ୍ୟ ହେଉଛି ଆପଣଙ୍କର, ତାପରେ ଆପଣ ସିନା କନ୍ୟାମାନଙ୍କୁ ବିବାହ କରି ମୋ କତିରେ ରହିବ କି? ଆପଣ ପାଖ କହିଛନ୍ତି ମୋତେ ପୁତ୍ର ଦେବା ପରେ ଯିବେ। ମନେ ପଡ଼ିଗଲା ତାଙ୍କର କର୍ଦ୍ଦମ ଋଷିଙ୍କର ସେଇ କଥା, ଭଗବାନଙ୍କର ସେ ଦିବ୍ୟ ବାଣୀର କଥା ମନେ ପଡ଼ିଗଲା। କି କଥା, ଶ୍ରୀମନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି। ଇଏ ଭଗବାନଙ୍କର ସେଇ ଦିବ୍ୟ ସୃଷ୍ଟିରେ ଭଗବାନ ଯେଉଁ କଥା ଦେଇଛନ୍ତି, ଯେ ମୁଁ ତୁମରି କୋଳରେ ଖେଳିବି, ଆହା, ମୋ ଭଗବାନଙ୍କର କଥାକୁ ଚିନ୍ତନ କରିଦେଇ କପିଳ ଭାବୁଛନ୍ତି, ମାତୃଗର୍ଭରେ ବର୍ତ୍ତମାନ କପିଳ ଆସିକି ପହଞ୍ଚିଗଲେଣି। ଧୀରେ ଧୀରେ କପିଳ ଭଗବାନ ମଧ୍ୟ ତାପରେ ଜନ୍ମ ହେଲେ, କର୍ଦ୍ଦମ ଋଷି ଦେଖିକି ଆନନ୍ଦିତ ହେଲେ, ଏଭଳି କି ସୁଯୋଗ ମୋ ଜୀବନ ପାଇଁ, ମୁଁ ଭଗବାନଙ୍କୁ ଆଜି ପାଖରୁ ପାଇପାରିଛି। ଦେବହୂତି ମଧ୍ୟ ଜାଣିଛନ୍ତି ଯେ ଇଏ ହେଉଛି ମୋର ପୁତ୍ର,
ପୁତ୍ର ରୂପରେ ନିଜେ ସ୍ୱୟଂ ନାରାୟଣ ଜନ୍ମଗ୍ରହଣ କରିଛନ୍ତି। ଆ ପୁତ୍ରକୁ ପାଇଯାଇ କର୍ଦ୍ଦମ ଋଷି ଦେବହୂତି ଆନନ୍ଦିତ ନଅ ନଅଟି କନ୍ୟାଙ୍କୁ ବିବାହଘର କରିଦେଇଛନ୍ତି। ନଅ ନଅଟି କନ୍ୟା ବିବାହ ସରିଛି, ଆଣ୍ଠେ ଆଣ୍ଠେ ଯାଉଛନ୍ତି କପିଳ ଭଗବାନ। ଏ କପିଳ ଭଗବାନ ଯାହାଙ୍କର ରୂପ ଦେଖିବା ପାଇଁ ଭାଗବତରେ ସୁନ୍ଦର ଭାବରେ କହୁଛନ୍ତି ଗୋଟିଏ କଥା, ଏ ଶାସ୍ତ୍ର କଥାକୁ ଭଗବତ କଥାକୁ ଆମେ ଯଦି ଅଦୃଢ଼ଂ ଚହତଂ ଜ୍ଞାନଂ ପ୍ରମାଦେନ ହତଂ ସ୍ମୃତଂ ସନ୍ଦିଗ୍ଧୋ ହି ହତୋ ମନ୍ତ୍ରୋ ବ୍ୟାଗ୍ରୋଚିତୋ ହତୋ ଜପ। ଯଦି ମନଯୋଗ ନ ଦେଇକି ଆମେ ଶ୍ରବଣର, ଯଦି ଆମେ ମନଯୋଗ ନ ଦେଲେ ଶ୍ରବଣ କରିବାରେ, ଯଦି ଆମ ଭିତରେ କଥାରେ ସନ୍ଦେହ ରଖିଲେ, ମନ୍ତ୍ରରେ ସନ୍ଦେହ ରଖିଲେ ଯେ ବାସ୍ତବରେ ଏ କଥା ସତ୍ୟ କି ନାହିଁ ସନ୍ଦେହ ରଖିଲେ, ଯଦି ଚିତ୍ତ ଚଞ୍ଚଲ୍ୟ ରହିଲା, ଆମ ଚିତ୍ତ ଯଦି ଚଞ୍ଚଳ ରହିଛି ନା, ଇଏ ଭଗବାନଙ୍କର ଜପ କରିବା ଯାହା ଜପ କରିବା ଇଏ ମଧ୍ୟ ବିଫଳ ହେଇଯିବ। ଭଗବାନଙ୍କର କଥାକୁ ଆମେ ଚାଞ୍ଚଲ୍ୟ ଚିତ୍ତରେ ନୁହଁ, ଚଞ୍ଚଳ ଚିତ୍ତରେ ନୁହଁ, କିମ୍ବା ସନ୍ଦେହ କରିବାରୁ ନୁହଁ, ଇଏ ଯେ ଭଗବାନଙ୍କର କଥା, ଇଏ ସେଇ କପିଳ ମୁନିଙ୍କର କଥା, କପିଳ ଭଗବାନଙ୍କର କଥା, ଅବତାରୀ ହେଇଥିବା ସେଇ ପ୍ରଭୁଙ୍କର କଥା। ଆଜି ସେ କପିଳ ଭଗବାନ ଅଳ୍ପ ବୟସରେ ହେଇଛନ୍ତି, ମା ତାଙ୍କୁ ମୁହଁରେ ତେଲ ଲଗେଇ ଦେଉଛନ୍ତି। ଜଙ୍ଗଲରେ ସେତେବେଳେ ଆପଣ ଏବେ କୁଙ୍କୁମ, କଳା କୁଙ୍କୁମ ମିଳୁଛି, ସେତେବେଳେ ଗୋଟେ ପତରଟି ଆଣନ୍ତି, ସେ ପତରକୁ ଅଗ୍ନିରେ ଦେଖେଇ ଦିଅନ୍ତି, କଳା ହେଇଯାଏ, ତାକୁ ତେଲରେ ମରା ହେଇକି କଳା ହେଇଯାଏ, କୁଙ୍କୁମ କରିକି ଲଗେଇ ଦିଅନ୍ତି। ସେତେବେଳେ ବି ଥିଲା, ମା ତାଙ୍କୁ ଆନନ୍ଦରେ ସଜେଇ ଦିଅନ୍ତି, ତାଙ୍କୁ ବେଶଭୂଷା କରେଇ ଦିଅନ୍ତି, କିନ୍ତୁ ଭଗବାନଙ୍କୁ ଅନେଇକି ପୁତ୍ର ଭାବରେ ପାଇକି କର୍ଦ୍ଦମ ଋଷି ତାଙ୍କ ଚତୁଃପାର୍ଶ୍ୱରେ ବୁଲି ଆସୁଛନ୍ତି, ହେ ନାରାୟଣ ହେ ମଧୁସୂଦନ, ବୁଲି ଆସିକି ତାଙ୍କଠାରୁ ବିଦାୟ ନେଉଛନ୍ତି। ଗୁଡ଼ୁରୁ ଗୁଡ଼ୁରୁ ହେଇକି ଚାଲୁଥିବା ଅଳ୍ପ ବୟସର ଭଗବାନ ମଧ୍ୟ ଚାଲି ଚାଲିକା ଦିବ୍ୟ ଜ୍ଞାନ ଦେଇଦେଇଛନ୍ତି, କାରଣ ଭଗବାନ ତାଙ୍କୁ ବର ଦେଇଥିଲେ ଯେ ତୁମେ ଯେଭଳି ଭାବରେ ମୋତେ ଭକ୍ତିର ସହିତ ପ୍ରାର୍ଥନା କରିଛ, ମୁଁ ତୁମକୁ ବର ଦେଉଛି, ତୁମରି କୋଳମଣ୍ଡନ କରିବ। ଭଗବାନ ନିଜେ ଭଗବାନ ତାଙ୍କର କୋଳମଣ୍ଡନ କରିଛନ୍ତି, କାହିଁକି ନା ସିଏ ଭଗବାନଙ୍କୁ କହିକି ସବୁ କଥା କରିଛନ୍ତି, ସମର୍ପଣ, ନିଜକୁ ସମର୍ପିତ ଭଗବାନଙ୍କ ପାଖରେ, ତେଣୁ ଭଗବାନ ନିଜେ ତାଙ୍କ ପାଖରେ ଜନ୍ମ ହେଇକି ତାଙ୍କୁ ମଧ୍ୟ ଦିବ୍ୟ ଗତିର ପଥ ଦେଖେଇ ଦେଇଛନ୍ତି। ପୁଣି କେମିତି ଏ ସଂସାରର ମୋ ମାୟା ଜାଲ ଭିତରେ ସେ ନ ପଡ଼ିବ। ପ୍ରିୟ ସଜ୍ଜନ, ଆଜି ଧୀରେ ଧୀରେ କର୍ଦ୍ଦମ ଋଷି ପତ୍ନୀଙ୍କୁ ମଧ୍ୟ କହୁଛନ୍ତି, ହେ ଦେବହୂତି, ତୁମେ ଯାହାଙ୍କୁ ପାଇଛ ସିଏ ତୁମକୁ ଦିବ୍ୟ ଜ୍ଞାନ ଦେବ, ସିଏ ତୁମକୁ ଦିବ୍ୟ ପଥ ଦେଖେଇବ। ଏ ସଂସାର ଭିତରେ, ଆମ ପରିବାର ଭିତରେ, ଆମ ପିଲାମାନଙ୍କୁ ଏବେଠାରୁ ଆମ ନିଜକୁ ସେତିକି ସଚେତନ ରଖିବା, ସେତିକି ଶାସ୍ତ୍ରରେ ଭଗବାନଙ୍କ ନାମରେ ଟିକେ ସମୟ ଦେବା, ଯାହାଫଳରେ କି ଆମ ପୁତ୍ରମାନେ, ଆମର କନ୍ୟାମାନେ ପୁତ୍ରକୁ ହତାଦାର କରିବେନି କି କନ୍ୟାଙ୍କୁ ହତାଦାର କରିବେନି, ସମାନ ଅଧିକାର। ଯଦି କନ୍ୟା ହେଇଛି ତାଙ୍କୁ ମଧ୍ୟ ଭାବିବେ, କପିଳ ଭଗବାନ କାହା ପାଖରୁ ଜନ୍ମ ହେଲେ, ଜଣେ କନ୍ୟା ପାଖରୁ ଜନ୍ମ ହେଲେ, ଭଗବାନ ରାମଚନ୍ଦ୍ର ଜଣେ କନ୍ୟା ପାଖରୁ ଜନ୍ମ ହେଲେ, ମାନେ
ଜଣେ ନାରୀ ପାଖରୁ ଜନ୍ମ ହେଲେ, ତେଣୁକରି ଆଜିର ଆପଣେ ଯାହାକୁ ମା ବୋଲି ଡାକୁଛନ୍ତି ସିଏ ମଧ୍ୟ ଜଣେ କାହାର କନ୍ୟା, କନ୍ୟାଙ୍କୁ ଅସମ୍ମାନ କରିବେନି। ତେଣୁ ଦେବହୂତିଙ୍କ ପାଖରେ ଭଗବାନ କପିଳ ରହିଲେ, ଆଜି ଭଗବାନଙ୍କ ପାଖରୁ ବିଦାୟ ନେଇକି କର୍ଦ୍ଦମରୁ ସିଏ ଆଜି ଚାଲିଲେ ସେଇ ସନ୍ନ୍ୟାସ ପଥରେ ପଥିକ ହେଇ। ଆମର ପ୍ରତିଟି ଜୀବନ ହେଉଛି ସେଇ ପଥରେ, ଆମେ ସମସ୍ତେ ହେଉଛୁ ପଥିକ। ଯଦି ଆମେ ଭଗବାନଙ୍କର ନାମ ଗୁଣଗାନ କରୁଛେ, ତେବେ ଆମେ ଭାବିବା ଆମେ ମଧ୍ୟ ସେଇଭଳି ଜଣେ ଜଣେ ସନ୍ନ୍ୟାସୀ। ତେଣୁକରି ସେଇ ନାମକୁ ଭଜନ କରିବା ଦରକାର, ଯେଉଁ ନାମ ଦ୍ୱାରା ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ, ଆମ ସଂସାର ହସି ଉଠିବ। ତେଣୁ ଆମେ ଆନନ୍ଦରେ ବିଷାଦରେ ଥିଲେ ମଧ୍ୟ ତାଙ୍କରି ନାମକୁ ଗାଇ ଉଠିବା। ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା ଶୁଣେ ଗାଇ ମୁଣ୍ଡେ ପୋଡ଼ି ଥାରି ବ୍ୟଥା ଶୁଣେ ଗାଇ ମୁଣ୍ଡେ ବୋଳି ଥାରି ବ୍ୟଥା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ଶୁଣେ ଗାଇ ତୁନେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା। ଭାବରେ ଭାବରେ ଭାଗବତ